ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ବଡ଼ଦିନ। ଭାରତ ଏମିତି ଏକ ଦେଶ ଯେଉଁଠି ସବୁ ପ୍ରକାର ପର୍ବପର୍ବାଣୀକୁ ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ଏସବୁ ପର୍ବ ଯଦି ପରିବାର ସହିତ ମିଶି ପାଳନ କରାଯାଏ ନା, ଏମିତି ଲାଗେ ସତେ ଯେମିତି ପୃଥିବୀ ହିଁ ସ୍ୱର୍ଗରେ ପରିଣତ ହୋଇଯାଇଛି। କିନ୍ତୁ ସବୁବେଳେ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ, କ'ଣ ସମସ୍ତେ ନିଜ ପରିବାର ସହ ପର୍ବଗୁଡ଼ିକୁ ପାଳନ କରନ୍ତି? ଉତ୍ତରରେ ଆସେ ନା। ଆମେ ଖୁସିରେ ସମସ୍ତ ପର୍ବର ଆନନ୍ଦ ନେଇପାରିବା, ସେଥିପାଇଁ କେହି ଜଣେ ନିଜ ପରିବାରଠୁ ଦୂରରେ ରହି ଆମମାନଙ୍କର ସୁରକ୍ଷା କରୁଥାଏ, ନିଜ ଜୀବନ ଦେଇ ମଧ୍ୟ ଆମ ଜୀବନକୁ ରକ୍ଷା କରେ। ହଁ, ସେ ଆଉ କେହି ନୁହେଁ, ଆମ ଦେଶର ବୀର ମାଙ୍କର ବୀର ଯବାନମାନେ। ପ୍ରକାଶ ବହୁତ କମ୍ ବୟସରେ ହିଁ ସେନାରେ ସେ ଚାକିରି ପାଇଯାଇଥିଲା। ଚାକିରି ତ ନୁହେଁ, ବୋଧହୁଏ ଗୋଟିଏ ମାର ସେବା କରିବାର ସୁଯୋଗ ପାଇଯାଇଛି। କିନ୍ତୁ ଚାକିରିର 9 ବର୍ଷ ପରେ ମଧ୍ୟ ସେ କେବେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିପାରିନି। କିନ୍ତୁ ଏଥର ସୀମାର ଏକା ଜିଦ୍ କି ଭାଇ ଘରକୁ ଆସିବା ନିହାତି ଦରକାର। ସୀମା ପ୍ରକାଶର ସାନ ଭଉଣୀ, ସମସ୍ତଙ୍କର ଗେହ୍ଲି, କେବେ ବି ଏମିତିକା ଜିଦ୍ କରେନି। କିନ୍ତୁ ତାର ବାହାଘରକୁ ଆଉ 2 ମାସ ବାକି ଅଛି, ତାପରେ ସେ ଆମେରିକା ଚାଲିଯିବ ତା ସ୍ୱାମୀଙ୍କ ସହ। ତା ସ୍ୱାମୀ ସେଠି ଗୋଟେ ସଫ୍ଟୱେୟାର କମ୍ପାନୀରେ ଜବ୍ କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମାତ୍ର 15 ଦିନ। ସୀମା ଫୋନ୍ ଲଗାଇଲା ପ୍ରକାଶ ପାଖକୁ। ହ୍ୟାଲୋ ଭାଇ, ତୁ ଏଥର ଯେମିତି ବି ହେଲେ ଆସିବୁ, ନହେଲେ ତୋ ସହ ମୁଁ କେବେ ବି କଥା ହେବିନି। ଆଉ ହଁ, ଆମେରିକା ଯିବା ପରେ କେବେ ବି ଆସିବିନି। ଆରେ ବାବା, ହଁ, ମୋ ଗେହ୍ଲି ଭଉଣୀଟା ପରା ଯିବି କହୁଛି ନା। ମୁଁ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲି, ଛୁଟି ପାଇଁ ମଞ୍ଜୁର ବି ମିଳିଯାଇଛି। ଆଉ ହଁ, ରାକ୍ଷୀର ଠିକ୍ 2 ଦିନ ପୂର୍ବରୁ ଘରେ ପହଞ୍ଚିବି। 9 ବର୍ଷର ଗିଫ୍ଟ ଏକା ସାଥିରେ ନେବି କହିଦେଉଛି। ଏତିକି କହି ଫୋନ୍ ରଖିଛି କି ନାହିଁ, ସୀମା ଖୁସିରେ ନାଚିବାରେ ଲାଗିଲା। ଗିଫ୍ଟ ପାଇବ ସେ ଖୁସିରେ ନୁହେଁ, ଦୀର୍ଘ 9 ବର୍ଷ ପରେ ଭାଇର ହାତରେ ରାକ୍ଷୀ ବାନ୍ଧିବ ସେ ଖୁସିରେ ସୀମା ନାଚିବାକୁ ଲାଗିଲା। ଅପେକ୍ଷା କରିବାର ଶେଷ ଦିନ। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଭାଇର ଆସିବା ବାଟକୁ ଚାହିଁ ରହିଛି ସୀମା। ବାହାରେ ଗାଡ଼ିର ସାଉଣ୍ଡ ଶୁଣିବା ମାତ୍ରେ ଦୌଡ଼ି କରି ଚାଲି ଆସୁଥାଏ ଗେଟ୍ ପାଖକୁ ଓ ନିରାଶ ହୋଇ ପୁଣି ଚାଲିଯାଏ ନିଜ ରୁମ୍କୁ। ସକାଳ ଯାଇ ସନ୍ଧ୍ୟା ହେଲାଣି, ନା ଭାଇର କିଛି ଫୋନ୍ ଆସୁଛି, ନା କଲ୍ କରିଲେ ରିସିଭ୍ କରୁଛି। ସୀମା ରାଗି କରି ନିଅ, ଆଉ ବୋଉକୁ ବି କହିସାରିଲାଣି, ଦେଖ ବୋଉ, ତୋ ପୁଅ ଆସିଲେ ତା ସହ ମୁଁ ଜମା କଥା ହେବିନି। ଆଉ ହଁ, ମୋତେ ବୁଝାଇବା ପାଇଁ ଚେଷ୍ଟା ବି କରିବନି, ସବୁବେଳେ ସେ ଏମିତି କରୁଛି। ଏତିକି କହି ରାଗରେ ଚାଲିଗଲା ନିଜ ରୁମ୍କୁ। ବାପା ମା ମଧ୍ୟ ବ୍ୟସ୍ତ ହେଲେଣି, କାରଣ ସେ ବି ଜାଣିଛନ୍ତି କିଛି କାମ ଚାଲି ଆସିଥିବ, ସେଥିପାଇଁ ପ୍ରକାଶ ଆସିପାରିନି। ଏସବୁ କଥା ଭାବି ଶୋଇବାକୁ ଚାଲିଗଲେ। ରାକ୍ଷୀ ପୂର୍ଣ୍ଣିମାର ସକାଳ। ନୀରବ ସକାଳକୁ ଚିରି ଆସୁଥିବା ଗାଡ଼ିର ଶବ୍ଦ ସୀମାର କାନରେ ପଡ଼ିବା ମାତ୍ରେ ସେ ଦୌଡ଼ି ଚାଲି ଆସିଲା ଗେଟ୍ ପାଖକୁ। ଆଉ ସେନାର ଗାଡ଼ି ଦେଖିବା ମାତ୍ରେ ଜୋରରେ ପାଟି କରି ଖୁସିର ସହ ଡାକିଲା, ବୋଉ, ବାପା, ଦେଖି ଆସ, ଭାଇ ଆସିଲା। କିନ୍ତୁ ହଠାତ୍ ତ୍ରିରଙ୍ଗାରେ ସଜ୍ଜିତ ହୋଇ ଆସିଥିବା ବକ୍ସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ବ୍ୟସ୍ତ ହୋଇ ବାରମ୍ବାର ପଚାରିଲେ, ମୋ ଭାଇ କାହିଁ? ହଠାତ୍ ବକ୍ସ ଉପରେ ଭାଇର ନାଁକୁ ଦେଖି ଥରି ଉଠିଲା ସୀମା। ସତେ ଯେମିତି ତା ପାଦ ତଳେ ମାଟି ଖସି ଯାଉଛି। ସକାଳର ସେଇ ଶୀତଳ ପବନ ନିଆଁ ହୋଇ ଯେମିତି ତାର ଶରୀରକୁ ଜାଳିବାରେ ଲାଗିଛି। କାନ୍ଦି କାନ୍ଦି ବୋଉକୁ କହିବାକୁ ଲାଗିଲା, ବୋଉ ଦେଖୁଛୁ ତୋ ପୁଅ କେମିତି ମୋ ସହ ଚିଟିଂ କରୁଛି, ସବୁବେଳେ ପ୍ରମିସ୍ କରୁଛି, ହେଲେ କେବେ ପୂରଣ କରୁନି। ଏତିକି କହି ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ। ଧୀରେ ଧୀରେ ଗାଁର ସବୁ ଲୋକ ରୁଣ୍ଡ ହେବାରେ ଲାଗିଲେ। ଯେଉଁ ପୁଅକୁ ଏ ଗାଁ ମାଟିରେ ଦୌଡ଼ିବାର ଦେଖିଥିଲେ, ଖେଳିବାର ଦେଖିଥିଲେ, ସେ ପୁଅକୁ ଏ ମାଟି ଉପରେ ଏଭଳି ଅବସ୍ଥାରେ ଦେଖି ସମସ୍ତଙ୍କ ଆଖିରୁ ଝରି ଆସିଥିଲା ଲୁହ। ଏମିତି ନୀରବ ଖେଳି ଯାଇଥିଲା, ସତେ ଯେମିତି ପବନ ବହିବା ବନ୍ଦ ହୋଇଯାଇଛି, ପକ୍ଷୀମାନଙ୍କର ରାବ କମିଯାଇଛି। ଲାଗୁଛି ସମସ୍ତେ ଶହୀଦ ଯବାନର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସତରେ ଆଜି ଏ ଯବାନମାନଙ୍କ ପାଇଁ ଆମେ କେତେ ଖୁସିରେ ରହିପାରୁଛେ।